ବାଘକୁ ଦୌଡ଼ି ଖାଇବାକୁ ମନେ କଲା ବାଘ ଯେ ପଳାଏ ଉଡ଼ାଇ ଯେ ଚଢ଼ାଇ ଆରେ ନଙ୍ଗଳ ଜୁଆଡ଼ି ସକାଟି ହର ମୁହଁରେ ପ୍ରବେଶ କଲେ ବିଶ୍ୱକର୍ମା ଯାଇ ଲୁହା ବନାଇଲେ ଯେ ବିଶୁ ବଶିଷ୍ଠକୁ ଯାଇ ପାଠ ଭୂମିକା ହାରିବା ମୁନିମ ବାଣୀ ଶୁଣ ମୋର ଝିଅ ବିଭା ଦେହବା ହୋଇବ ତାହାକୁ ବଶିଷ୍ଠ କହି ତୁରେଲେ ଚଳାତେ ତୋର ଝିଅକୁ ବିଭା ମୁଁ କେମନ୍ତ ପ୍ରକାରେ ଦେବନେ ହୋଇବି ରେ କିଶୋର ହୋଇବେ ପ୍ରଭୁ ବିଷ୍ଣୁ ସୁତ ବିଚାରି ନଚିତ ଝିଅ ବିଭା ହେଲେ ତିନି ସର୍ବଦା